ଆମେ ଜିଏସ୍ଟି ଜରିଆରେ ପଇସା ଦେଉଛୁ, ଆମେ ଲୁହାପଥରରେ ପଇସା ଦେଉଛୁ, ଆମେ ମଦରେ ପଇସା ଦେଉଛୁ, ଏ ଯେଉଁ ଖର୍ଚ୍ଚ କରୁଛି ପାଣ୍ଡିଆନ 5 ଲକ୍ଷ 5 କୋଟି 10 କୋଟି 20 କୋଟି ଆମେ 2024 ପୁରା ମୁଁ ନିଜେ ପୁରା ଆଶାବାଦୀ 2024 କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଓଡ଼ିଶାରେ କରିବ। ଦିଲ୍ଲୀରେ କାହିଁ କରିବ, କେବଳ ନରେନ୍ଦ୍ର ମୋଦି ପାଇଁ କରିବ। ନରେନ୍ଦ୍ର ମୋଦି ସମୟରେ ଦରଦାମ ହୁଏ ହିଁ ବଢ଼ିଗଲା, GST, ଡିଜେଲ ପେଟ୍ରୋଲ ଗ୍ୟାସ, ପନିପରିବା, ଖାଦ୍ୟ ଜିନିଷ, ଚାଉଳ ଡାଲି ମସଲା ତେଲ, ଏବଂ ନବୀନ ପଟ୍ଟନାୟକ ପାଇଁ ଦିଲ୍ଲୀରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠେଇ ସେଇ ଦରଦାମକୁ ଧରି ନରେନ୍ଦ୍ର ମୋଦି ସହିତ ହାତ ମିଳେଇ କୁଣ୍ଢେଇକି ଯେଉଁ ରହିଛି ନବୀନ ପଟ୍ଟନାୟକ, ତା ନିଜ ପର୍ସନାଲିଟି ଲୋପ ପାଇଗଲାଣି। ତେଣୁକରି ଆମେ ଏବେ ଯେଉଁଠି ରାଲି କରୁଛୁ, ଆପଣ ଦେଖିବେ କାଲି ପୁରୀରେ 10,000 ଲୋକ ଏ ଉଦୁଦିଆ ଖରାରେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଆମର ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି, ଆମେ ସମସ୍ତେ ଏକାଠି ହେଇ ଏ ଉଦୁଦିଆ ଖରାରେ ଶରତ ରାଉତ ଏ ଖରାରେ ଦାବିପତ୍ର ଦେଇକି ଆସୁଛୁ, ଚାରି ଗେଟ୍ ଖୋଲ, ଚାରିଦ୍ୱାର ଖୋଲ, ଏବଂ ଆମର ଯେଉଁ ରତ୍ନ ଭଣ୍ଡାର ଖୋଲିଦିଅ, ତା ଭିତରେ କ'ଣ ଅଛି, ସୁନା ରୂପା ହୀରା ନୀଳା ମୋତି, ପୃଥିବୀର ସବୁ ମସଜିଦ ଚର୍ଚ୍ଚ ମନ୍ଦିର ଖୋଲି ସାରିଲେଣି, ତିରୁପତି କହିସାରିଲାଣି ଖୋଲି ସାରିଲାଣି, କେଦାରନାଥ, ବଦ୍ରିନାଥ, ସୋମନାଥ ଖୋଲା ସରିଲାଣି, ଆମେ କାହିଁ ନ ଖୋଲିବା? ତେଣୁ ଆମର ଡିମାଣ୍ଡ, ଚାରିଦୁଆର ଖୋଲ, ଆମର ରତ୍ନ ଭଣ୍ଡାର ଖୋଲିଦିଅ, ଯାତ୍ରୀ ଯିବା ପାଇଁ ଉପରେ କଭର କର। କାଲି ଏଇ ଖରାରେ କାଲି ଆମେ ଯାଇ ଦାବିପତ୍ର ଦେଲା ପରେ ଏଇ ଛୋଟ ଛୋଟ ଖରାରେ ଯାଇ ଦର୍ଶନ କରି ମୁଁ ନିଜେ ବେମାର। ଆଜି ଓଡ଼ିଶାବାସୀ ଭାରତ ପାଇଁ ଜାଣିବା ଦରକାର, ମୁଁ ନିଜେ ବେମାର କାଲି ଏ ଜାମ୍ରେ ଏଇ ଖରାରେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି। ବ୍ୟବସ୍ଥା କର ନବୀନ ପଟ୍ଟନାୟକ ଫାଣ୍ଡିଆନ, ତମ ପେଢ଼ିରୁ କରୁନ ଖର୍ଚ୍ଚ, ଧାନ ବିକ୍ରି କରି କରୁନ, ଆମେ GST ଜରିଆରେ ପଇସା ଦେଉଛୁ, ଆମେ ଲୁହାପଥରରେ ପଇସା ଦେଉଛୁ, ଆମେ ମଦରେ ପଇସା ଦେଉଛୁ, ଏ ଯେଉଁ ଖର୍ଚ୍ଚ କରୁଛି ପାଣ୍ଡିଆନ 5 ଲକ୍ଷ 5 କୋଟି 10 କୋଟି 20 କୋଟି ଆମରି ପଇସା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କର, କାଲିଠୁ ମୁଁ ବେମାରରେ ପଡ଼ିଛି। ହେ ଓଡ଼ିଶାବାସୀ, ଭାରତବାସୀ, ଦେଖ କି ଅବସ୍ଥାରେ ମୁଁ ଅଛି, କାଲିଠୁ ଦେହଟା ଖରାପ ମୋର ହେଇଛି, କେବଳ ଜଗନ୍ନାଥ ଦର୍ଶନ କରି ଏ ଖରାରେ।